ମା ସବୁ କଣ ପକଉଛ ଠାକୁରଙ୍କ କତିରେ ଭୋଗ ଦିଆଯିବ ବୋଲି? ଚିତଉ ପିଠା ଆଉ ତାଥିରେ ଗୁଡ଼। ଫାଷ୍ଟ ଗୁଡ଼ ପକେଇଲେ। ଆଜି ଦ୍ୱିତୀୟ ପାଳିର ପିଠା ଭୋଗ ଦିଆଯିବ। ଆମର କେରମ ହଉଛି ଏଥିରେ ବାସ ମସଲା କ୍ଷୀର ପଡ଼ିଲା। ଅଳ୍ପ ଟିକେ ଟିକେ ପକା ଯିବ। ଘିଅ ପୁଣି ଘିଅ ପଡ଼ିବ ଖାଲି ଅଳ୍ପ ଟିକେ ଘିଅ ପକେଇଦେଲେ ପୁଣି ହାତରେ ପଡ଼ିବ ଆଉ। ନଡ଼ିଆ କଦଳୀ ବାବୁ ପଡ଼ିବୁରେ। ଏଠି ଆମ ଚୁଲି ଗୋଟେ ନୂଆ ଚୁଲି ବନା ହେଇଛି। ଘିଅ ବୋଇଲା ଛୁଟିଆ ଛୁଟିଆ କର ବେଶୀ ବଡ଼ ବଡ଼ କର। ଗୋଟେ ସାଇଡ୍ ହେଇଗଲା। ମାଙ୍କର ଲକ୍ଷ୍ମୀ ପୂଜା ଆଜି ପାଇଁ ସରିଗଲା। ଏଇଠି ରହିଲି। ଜୟ ଜଗନ୍ନାଥ।